हेलो साଙ୍ଗମାନେ ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ସକାଳୁ ସକାଳୁ ମୁଁ ରେଡ଼ି ହେଇଥିଲି କଲେଜ। ଆମେ ତିନି ସାଙ୍ଗ ବାହାରି ଯାଇଥିଲୁ କଲେଜରେ। ଫାଇନାଲ୍ ଯାଇ ପହଞ୍ଚିଗଲୁ କଲେଜ। ଆଜି ଥିଲା ପ୍ରୋଗ୍ରାମର ଫାର୍ଷ୍ଟ ଡେ। ଆଜିଠୁ ଆମର ପ୍ରୋଗ୍ରାମ ଆରମ୍ଭ। ସମସ୍ତଙ୍କୁ ୱେଲକମ୍ ରହିଲା। ସମସ୍ତେ ଆସିକି ନିହାତି ପହଞ୍ଚିବେ। ବହୁତ ସାରା ଏନ୍ଜୟ କରନ୍ତୁ। ବହୁତ ସାରା ଏଣ୍ଟରଟେନମେଣ୍ଟ ହେଉଛି ଆମର ଏଠି। ତାପରେ ଆମେ କିଛି ଟାଇମ୍ ପରେ ବସିଲା ପରେ ଏଠି ଆମର ଷ୍ଟାର୍ଟ ହେଇଥିଲା ପ୍ରୋଗ୍ରାମ। ଏଠି ଛୁଆମାନେ ବହୁତ ଭଲ କମ୍ପିଟିସନ୍ ଚାଲିଥିଲା ଛୁଆମାନଙ୍କର। ତାପରେ ଆମର ସାର୍ ମ୍ୟାଡ଼ାମ୍ ବି ଗୀତ ଗାଇବା ପାଇଁ ବହୁତ ପସନ୍ଦ କରନ୍ତି। ସେଇଥିପାଇଁ ସାର୍ ମ୍ୟାଡ଼ାମ୍ ଟିକେ ଗୀତ ଗାଇଦେଲେ। ତାପରେ ଆମେ ବସି ବସି ବହୁତ ବୋର୍ ହେଇଗଲେଣି, କାରଣ ଡାନ୍ସ କିଛି ପାଇଁ ଆସୁନି। ଦେନ୍ କିଛି ଟାଇମ୍ ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଫ୍ୟାନ୍ସି ଡ୍ରେସ୍। ବହୁତ ସୁନ୍ଦର ସମସ୍ତେ ଫ୍ୟାନ୍ସି ଡ୍ରେସ୍ ଆରମ୍ଭ କରିଥିଲେ। ଆଉ ଫାଷ୍ଟ ପିଲାଟା ବହୁତ ଭଲ କରିଥିଲା, ଆପଣମାନେ ତ ଦେଖିପାରୁଥିବେ। ଲାଷ୍ଟ ପିଲା କଞ୍ଚନା ହେଇଥିଲା, ସିଏ ବି ବହୁତ କମେଡ଼ି କଲା। ଆମେ ସାଙ୍ଗମାନେ ବସି ବସି ଭାବୁଛେ ଡାନ୍ସ କେତେବେଳେ ଆରମ୍ଭ ହେବ, ଆମେ ଟିକେ ଏନ୍ଜୟ କରିବା। ବସି ବସି ବୋର୍ ଲାଗିଲା। ସେ ଫ୍ୟାନ୍ସି ଡ୍ରେସ୍, ସେ ଭାଷଣ, ସେ ଗୀତ ଶୁଣି ଶୁଣି ମୁଣ୍ଡ ପୁରା ଖରାପ ହେଇଗଲାନି। ତାପରେ ଫାଇନାଲି ଆସିଲା ଆମ କାଳୀ ମା। ସେ ବହୁତ ସୁନ୍ଦର ହିଁ ଦେଖାଯାଉଥିଲେ। ବାବାରେ କି ଖଣ୍ଡାର ହାଣିଦେବେ। ଦେନ୍ ତାପରେ କମେଡ଼ି ଆରମ୍ଭ ହେଇଯାଇଥିଲା, ଡ୍ରାମା ଆରମ୍ଭ ହେଇଯାଇଥିଲା। ସବୁ କିଛି ସମସ୍ତେ ପିଲାମାନେ ଭାଗ ନେଇଥିଲେ। ବହୁତ ଭଲ ଲାଗିଲା। ତାପରେ ଫାଇନାଲି ଆସିଯାଇଥିଲା ଆମ ଡ୍ୟାନ୍ସକୁ। ଆମେ ବହୁତ ସାରା ଏନ୍ଜୟ କଲୁ। ପିଲାମାନେ ବହୁତ ସୁନ୍ଦର ନାଚୁଥିଲେ। ଯେହେତୁ କଟିକଟିଆ ପିଲା ବହୁତ ସୁନ୍ଦର ନାଚୁଥିଲେ। ଆମେ ବି ତଳେ ବହୁତ ଏନ୍ଜୟ କରିଛୁ। ତାପରେ ଆମେ କିଛି ଟାଇମ୍ ପରେ ଖାଇ ଖୁଆଇକି ପଳେଇ ଆସିଥିଲୁ ରିଟର୍ନ ଘରକୁ। ଆଜି କଲେଜରେ ଆମେ ସାଇକେଲ ରଖିନଥିଲୁ, ବାହାରେ ରଖିଥିଲୁ। ସେଇଥିପାଇଁ ବାହାରି ଯାଇଥିଲୁ ଆମେ ସାଇକେଲ ନେବା ପାଇଁ।